ମୋ ଗାଁ, ଏଇ ବଢ଼ିପାଣି ଆଉ ମୋ ଗାଁର ପ୍ରେମ କାହାଣୀ ସତରେ ଭାରି ନିଆରା। ଏ ବଢ଼ିପାଣି ପାଣି ମୋ ଗାଁଠୁ ଜମା ଦୂରେଇ ରହିପାରେନି। ଏମିତି ସମ୍ପର୍କ ଯେ ମୋ ଗାଁ ସହିତ ତା'ର, ସେ ବର୍ଷରେ ଥରେ ଦୁଇଥର ତ ଆସେ, କିନ୍ତୁ ବେଳେବେଳେ ତା ସମ୍ପର୍କକୁ ପ୍ରମାଣ ଦେଖାଇବା ପାଇଁ କି ମୋ ଗାଁର ମାନଚିତ୍ରକୁ ବଦଳାଇବା ପାଇଁ ବର୍ଷରେ ସେ ଆସେ 8-10 ଥର। ସେଇ ଭିତରେ ଯାହା ବଳି ପଡ଼େ ମୋ ଗାଁର ଚାଷୀ ଭାଇ ଓ ଛାର ମଣିଷମାନେ। ଏ ସବୁଜ ଘନଭୂମି, ଏ ବଢ଼ିପାଣି ଆଗରୁ ମୋ ଗାଁର ପରିବେଶକୁ ଦ୍ୱିଗୁଣିତ କରୁଥିଲା। କିନ୍ତୁ ଏ ବଢ଼ିପାଣି ଦୁଃଖ ଦୁର୍ଦ୍ଦଶା ତ ବଢ଼େଇ ଦେଇଗଲା, ତା ସହିତ ଏ ସବୁକୁ ପୋଛି ନେଇଗଲା। ବେଳେବେଳେ ତ ମୋ ଗାଁକୁ ଚିହ୍ନି ବି ହୁଏନି ବଢ଼ିପାଣି ପରେ। ଆଉ ଏବେ ତ ନଈ ପୁରା ଶାନ୍ତ ପଡ଼ିଯାଇଛି। ରାସ୍ତାଘାଟ ସବୁକିଛି ଧୀରେ ଧୀରେ ଶୁଖିଯାଉଛି। କିନ୍ତୁ ମୋ ଚାଷୀ ଭାଇର ହସମୁହିଁ ଧାନ ଆଉ ତା'ର ହସମୁହଁ ପରିଶ୍ରମ ସବୁକିଛି ମାଟିରେ ମିଶିଯାଇଛି। କିଏ ତା ଘରକୁ ହରଉଛି ତ କିଏ ତା ମନର କୋହକୁ ଲୁଚଉଛି। ତଥାପି ଆଗରେ ସେ ଦିନେ ନା ଦିନେ ଏସବୁକୁ ଠିକ୍ କରିବ ବୋଲି ଦୃଢ଼ ମନ କରିଛି। ସବୁକିଛି ବଦଳି ଯାଇଛି। ବିଶ୍ୱାସ, ଆସିବ ଆଲୋକର ନୂଆ ଦୀପ, ଆଉ ଦିନେ ହଟିଯିବ ଅଭିଶାପ।